ଓଡ଼ିଆ ଭାଷଣ ବା ଓଡ଼ିଆ ରଚନା ବି ଆପଣ ଲେଖିପାରିବେ, ପଲିଥିନ୍ ବନ୍ଦ ଓ ଏହାର ସମାଧାନ ବା ଏହାର ନିରାକରଣ। ବାସ୍ତବରେ ପଲିଥିନ୍ ଯେଉଁ ବନ୍ଦ ହେଉଛି ବା ପଲିଥିନ୍ ଯେଉଁ ବ୍ୟାନ୍ ହେଇଛି, ଏହା ଯେଉଁ ବ୍ୟାନ୍ ହେଉଛି ଏହା ସାଧାରଣ ଲୋକମାନଙ୍କର ଜୀବନଯାପନ ପ୍ରଣାଳୀରେ କେତେ ପ୍ରଭାବ ପକାଉଛି ଓ ଏହାର ନିରାକରଣ କ'ଣ ଅଛି, ବା ଆମେ କୌଣସି ବା କୌଣସି ପନ୍ଥା ଆମେ ଅବଲମ୍ବନ କଲେ ଏହାର ପରିମାଣ ଯାହା ବି ମଣିଷ ଜୀବନ ପାଇଁ ଥିଲା ତାହା କିପରି ଉପଯୋଗୀ ହୋଇପାରିବ, ଆଉ ଆମ ପରିବେଶ ପାଇଁ କିପରି ଉପଯୋଗୀ ହୋଇପାରିବ, ଏହି ବିଷୟରେ ଗୋଟେ ସଂକ୍ଷିପ୍ତ ଭାଷଣ ମୁଁ ଲେଖିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଏ ଭାଷଣଟି ଭଲ ଲାଗିବ। ଦେହ ଖରାପ ଥିବାରୁ ଟୋନ୍ ଡେଟେଜ୍ ଆପଣଙ୍କୁ ଚେଞ୍ଜ ଚେଞ୍ଜ ଲାଗୁଛି, ଦେହଟା ବହୁତ ଖରାପ ଅଛି, ତା ବଦଳରେ ବି ମୁଁ ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରୁଛି, ଆପଣମାନଙ୍କ ପାଇଁ ସେତିକି ଡେଡିକେଟଲି କାମ କରୁଛି। ଆଉ ଆଶା କରୁଛି ସମସ୍ତଙ୍କ ହୃଦୟକୁ ଏ ଭିଡ଼ିଓଟି ଛୁଇଁବ, ସମସ୍ତଙ୍କୁ ବି ଭଲ ଲାଗିବ। ଯଦି ବି କିଛି ଭଏସ୍ରେ ତ୍ରୁଟି ଅଛି ଆପଣ ମାର୍ଯ୍ୟାଦା କରୁଛି। ଆଉ ଆପଣ ଗୋଟେ କାମ କରନ୍ତୁ, ଯାହା ବି ପଲିଥିନ୍ ଉପରେ ଆପଣଙ୍କର ଜାଣିବାର ଅଛି ବା PDF ଦରକାର, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କଲେ ମୁଁ ଆପଣଙ୍କୁ ତା'ର PDF ଦେଇଦେବି। ଆପଣମାନେ ବି ଦେଖିପାରୁଥିବେ ସ୍କ୍ରିନ୍ରେ PDF ଶୋ କରୁଛି, ଆପଣମାନେ ଗୋଟେ ସ୍କ୍ରିନ୍ସଟ୍ ନେଇଯାଆନ୍ତୁ। ଆଉ ସ୍କ୍ରିନ୍ସଟ୍ ନେବା ଦ୍ୱାରା ଆପଣ ଲେଖିବାରେ ଆପଣଙ୍କର କୌଣସି ବି ଅସୁବିଧା ହେବ ନାହିଁ, କାରଣ ପଲିଥିନ୍ ଯେତେବେଳେ ବ୍ୟାନ୍ ହେଲା, ଭାରତ ସରକାର ପଲିଥିନ୍ ବ୍ୟାନ୍ କଲେ, ଓଡ଼ିଶା ସରକାର ଅକ୍ଟୋବର ମାସ 2 ତାରିଖରୁ ଗାନ୍ଧୀ ଜୟନ୍ତୀ ଉପଲକ୍ଷେ ପଲିଥିନ୍କୁ ଟୋଟାଲ୍ ଉପରେ ବ୍ୟାନ୍ କଲେ, ଆଉ ପଲିଥିନ୍ ପାଇଁ ଏବେ ଚାଲାଣ କଟା ହେଉଛି, କାରଣ ପଲିଥିନ୍ ଦ୍ୱାରା ଆମର ପରିବେଶ ବହୁତ ମାତ୍ରାରେ ଦୂଷିତ ହେଉଛି। କାରଣ ପଲିଥିନ୍ଟି ମାଟିରେ ମିଶେ ନାହିଁ, ସହଜରେ ମିଶେ କ'ଣ, ଆଂଶିକ ଭାବରେ ମିଶୁନି, ଯାହାଫଳରେ କି ଆମର ମୃତ୍ତିକା କ୍ଷୟ ହେଉଛି, ମୃତ୍ତିକା ପ୍ରଦୂଷିତ ହେଉଛି, ଆଉ କୌଣସି ବି ଗୋଟେ ନୂତନ ଗଛ ବୃଦ୍ଧି ପାଉନି, କାରଣ ପଲିଥିନ୍ଟି ରହିବା ଦ୍ୱାରା ତା'ର ଚେର ଆଗକୁ ଯାଇପାରୁନି ବା ଚେର ଯେତିକି ଅଛି ସେତିକିରେ ରହିଯାଉଛି। ଏଇଭଳି କିଛି ସାଇଣ୍ଟିଫିକ୍ ଟ୍ରୁଥ୍ ଅଛି ଯାହାଫଳରେ କି ପଲିଥିନ୍ ଆମମାନଙ୍କର ଜୀବନଯାପନ ପ୍ରଣାଳୀରେ ବହୁତ ହେଲାଣି, କାରଣ ପଲିଥିନ୍କୁ ନା ଆମେ ପୋତି ପାରିବା ନା ଆମେ ପୋଡ଼ି ପାରିବା। ଯଦି ଆମେ ପୋତୁଛେ ତାହେଲେ ଆମର ମୃତ୍ତିକା କ୍ଷୟ ହେଉଛି, ଯଦି ଆମେ ପୋଡ଼ିଦେବା ତାହେଲେ ଆମେ ବାୟୁ ପ୍ରଦୂଷିତ ହେଉଛି, ଏଇଭଳି ଭାବରେ କ୍ଷୟ ହେଉଛି। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା ତାହେଲେ ସେୟାର କରନ୍ତୁ। ଧନ୍ୟବାଦ।